ଆଜି ମୋ ଝିଅ କଣ ଆଣିଛି? ଏକ୍ସାମ ପେପର। ଆଇ ମିନ୍ ଲଭ। ସେ ମୋ ଭଳିଆ ଚୋରଣୀ ନୁହନ୍ତି, ସେ ପୁଲିସ। ଗୋଟେ ଚୋରକୁ ମୁଠୁ ବଞ୍ଚାଇବା ଇମ୍ପସିବଲ। ବାପା, ତମେ ଭୁଲି ଯାଉଛ ଯେ ମୁଁ ଗୋଟେ ପୋଲିସ। ହ୍ୟାଲୋ, ହାଇ, ନମସ୍କାର, ମୁଁ ଶୀତଲ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ଲାଇଟ କ୍ୟାମେରା ଆକ୍ସନର ଗୋଟେ ନୂଆ ଏପିସୋଡ଼ରେ। ଆଜି ମାହୋଲଟା ଟିକେ ମ୍ୟୁଜିକାଲ ହେବାକୁ ଯାଉଛି, କାହିଁକି ଜାଣିଛନ୍ତି? କାହିଁକି ନା ଆମ ପାଖରେ ତିନି ଜଣ ଏମିତି ଗେଷ୍ଟ ଅଛନ୍ତି ଯିଏକି ବହୁତ ଜାଗାରେ, ବହୁତ ଫିଲ୍ମସରେ, ବହୁତ ଭିଡ଼ିଓଜରେ ନିଜର ମାନେ ଗାୟକୀରେ ତାଙ୍କ କମାଲ ଦେଖେଇ ସାରିଛନ୍ତି। ତ ଆଉ ଡେରି କାହିଁକି? ତ ଚାଲନ୍ତୁ ୱେଲକମ୍ କରିବା ଚୋରଣୀ ଫିଲ୍ମର ରୋମାଣ୍ଟିକ ଟ୍ରାକ୍ ଯିଏ ଗାଇଛନ୍ତି, ଶଶାଙ୍କ ଭାଇ ଆଉ ସୋହିନୀ ମ୍ୟାଡମ୍ଙ୍କୁ। ନମସ୍କାର। ଆଉ ଆମ ପାଖରେ ଆଉ ଜଣେ ଅଛନ୍ତି ଯିଏ ଚୋରଣୀ ଫିଲ୍ମର ଟାଇଟଲ ସଙ୍ଗ ଗାଇଛନ୍ତି, ଜାଣିଛନ୍ତି କିଏ? ସ୍ମୃତି ମ୍ୟାଡମ୍। ନମସ୍କାର, କେମିତି ଅଛନ୍ତି ସମସ୍ତେ? ବହୁତ ବଢିଆ, ବହୁତ ଭଲ। କାହିଁ ଏମିତି ମାନ୍ଦେଇ ଯାଇଛନ୍ତି? ଥଣ୍ଡା ପାଇଁ ଟିକେ ପୁଣି ଗରମ ହେଇଯିବ ଏମିତି ଆସିକି ଦେଖିକି। ତାହେଲେ ଆଜି ମାହୋଲଟା ମ୍ୟୁଜିକାଲ କରିବା। ଆଜି ତିନି ତିନି ଜଣ ଅଛନ୍ତି ଏଠି, ତ କିଛି ନା କିଛି ମାନେ ମୋ ବୟସ ତ ଯାହା ଛାଡ଼, ବଟ୍ ତିନି ଜଣଙ୍କ ବୟସ ଆଜି ଶୁଣିବା ଗୀତ ଟିକେ। ମୁଁ ଚାହିଁବି କି ମାନେ ଯେହେତୁ ମାନେ ଚୋରଣୀ ଆଜି ମାନେ ଆମେ ପ୍ରମୋସନରେ ଅଛୁ, ତେଣୁ ତାର ଟାଇଟଲ ଟ୍ରାକ୍ ରୁ ମାନେ ଷ୍ଟାର୍ଟ କଲେ ମାନେ ବହୁତ ମାନେ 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 ଧମାଲ ହବ, ବୋବାଲ ହବ, ବିକଜ ମାନେ ଯେତେବେଳେ ଆମେ ତାହେଲେ ଧମାକା କରିଦବା, ବିପଦ ଶୁଣିବା ପ୍ଲିଜ। ହଁ, ନିଶ୍ଚୟ ମୁଁ ଏ ଗୀତଟି ଶୁଣିବି। ତାପରେ ମାନେ ଶୁଣିବା ପୂର୍ବରୁ ତାକୁ ଏ ଗୀତ ବିଷୟରେ କହିଦେଉଛି କି ଏ ଗୀତ ଯେତେବେଳେ ମାନେ ମୁଁ ହଠାତ୍ ଶୁଣି ଦାଦା ମୋତେ କହିଲେ ଏମିତି ଗୀତ ଗାଇବାର ଅଛି, ମୁଁ ବୁଝିପାରିଲି ଯେ ମୁଁ ଗାଇବି କେମିତି। ଗାଇଲା ବେଳେ ଆମର ଫୁଲ୍ ଅନ୍ ମଜାକ ହଉଥିଲା। ସେ ଦାଦାଙ୍କ ସହିତ, ଅଭିଜିତ ଦାଦାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସଟା କେମିତି ଥିଲା? ବହୁତ ଜଣେଇଲେ ଯେ ତାର ପ୍ରଡକ୍ସନ୍ ଗୋଟେ ଫିଲ୍ମ, ସେଥିରେ ଆପଣ ମାନେ ଟାଇଟଲ ସଙ୍ଗଟା ଗାଇବାକୁ ଯାଉଛନ୍ତି, ତ ଆପଣଙ୍କୁ କ'ଣ ଲାଗିଥିଲା, କେତେ ଏକ୍ସାଇଟେଡ୍ ଥିଲେ? ଫର୍ଷ୍ଟ ଥିଙ୍ଗ ଏଇଟା କି ଦାଦା କେବେ ବି କୁହନ୍ତିନି କି ଏଇଟା ଫାଇନାଲ ଗୀତ ତୋର। ସେ ମୋତେ ସମସ୍ତଙ୍କୁ ଡମି ହିଁ କୁହନ୍ତି, ଡମି ହିଁ ବୋଲାନ୍ତି ସେ ଦାଦା କେବେ ବୋଲା। ଆଉ ଡମିଟାକୁ ସବୁବେଳେ ଗୋଟେ ବେଷ୍ଟ ଫାଇନାଲ ଦେଖିଥାନ୍ତି। ଯେତେବେଳେ କହିଲେ ମୋତେ ଯେ ତାରଙ୍ଗ ସିନେ ପ୍ରଡକ୍ସନ ପାଇଁ, ମୁଁ ବହୁତ ଏକ୍ସାଇଟେଡ୍ ହେଇଗଲି, ବିକଜ୍ ଆ ପୂର୍ବରୁ ବହୁତ ଗୁଡ଼େ ଏମିତି ଗାଇଛି ତାରଙ୍ଗ ସିନେ ପ୍ରଡକ୍ସନ ପାଇଁ, ସବୁ ଯାକ ରିଜେକ୍ଟ ହେଇଛି। ହଁ, ତ ସେ ଗୀତକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଦେବୀ ଦତ୍ତ ସାର୍। ଦାଦା ତ ଅଫକୋର୍ସ ତାଙ୍କ ବିଷୟରେ ପୁରା ଶୋ ହିଁ ତାଙ୍କରି ବିଷୟରେ ବୋଧେ କଥା ହେବା, ମୁଁ ଯାହା ମୋର ଏକ୍ସପିରିଏନ୍ସ। ଗାଇଲା ବେଳେ ନା ସେଠି ସୁବୁତାଙ୍କ ଷ୍ଟୁଡ଼ିଓରେ ରେକର୍ଡ ହେଇଥିଲା ଗୀତର ଆରେଞ୍ଜର ଖ୍ରୀଷ୍ଟୋ, ମାନେ ସିଏ ମାହୋଲ ଯେଉଁଟା ଥିଲା, ମୋତେ ଲାଗିଲା ମୁଁ ଚୋରଣୀ ହେଇଗଲି। ମୋତେ ସମସ୍ତେ ଗୁପଚୁପ ଖାଇଲୁ, ଚକୋଲେଟ୍ ଖାଇଲୁ, ତୁ ବିହାରୀ, ତୁ କ'ଣ କ'ଣ ସବୁ ମୋତେ କହୁଥିଲା ଯେ ମୋ ଭିତରେ ସେ ଫିଲିଙ୍ଗସ୍ ଆସିବ ଚୋରଣୀ ଗଲା। ମୁଁ ସେଇଆ ଭାବୁଛି ଆଗକୁ ସେ ମାନେ ଆମ ଜିନିଷ ସମ୍ଭାଳିକି ରଖିବାକୁ ପଡିବ। ମୋତେ ସମସ୍ତେ ମାନେ ଟ୍ରୋଲ୍ କରି ଚାଲିଛନ୍ତି ମୋଠୁ ଜିନିଷ ଲୁଚେଇବା, ମାନେ ମୁଁ ଚୋରଣୀ ଗୀତ ଗାଇଥିଲି ବୋଲି। ନିହାତି ମାନେ ସମସ୍ତେ ଗୀତଟା ବି ସେମିତି ବହୁତ ଚୁଲବୁଲି ଗୀତଟା ଅଛି, ବହୁତ ପର୍ସନାଲିଟି ହିଁ ସେଇଆ, ସେ ବହୁତ ଚୁଲବୁଲି ଏତେ କଥାବାର୍ତ୍ତାରୁ ଯେତିକି ଜଣା ପଡ଼ିଲାଣି। ତ ଦାଦାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ ତାହେଲେ ଭଲ ଥିଲା? ମାନେ ବହୁତ ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି ଦାଦାଙ୍କର। ଯେତେବେଳେ ସେ ଟେକ୍ ନିଅନ୍ତି ସେଇ ଟାଇମ୍ରେ ତ ବିଲକୁଲ ବି ଫିଲ୍ ହୁଏନି ଯେ ଗୋଟେ ଏତେ ବଡ଼ ମ୍ୟୁଜିକ୍ ଡିରେକ୍ଟର ସାମ୍ନାରେ ତୁମେ ବସିଛ, ଏସବୁ ଜିନିଷ ଫିଲ୍ ହୁଏ ହିଁ ନାହିଁ। ନିହାତି କେତେବେଳେ ଛୋଟ ପିଲା ହେଇଯାନ୍ତି, କେତେବେଳେ ବହୁତ ମେଚ୍ୟୁର ପର୍ସନ୍ ହେଇଯାନ୍ତି, କିଛି ତାଙ୍କର ମାନେ ଠିକ୍ ଠିକଣା ନଥାଏ। ତ ମୁଁ ଆଗେ ଗୀତଟି ଗାଇଦେଉଛି, ତାପରେ ତ ପୁରା ଏଇ ଗୀତ ବିଷୟରେ କଥା। ଠିକ୍ ଅଛି, ଠିକ୍ ଅଛି। ତାହେଲେ ମୁଁ ଗୋଟେ ନୀଳ ନୟନ, ମୁଁ ଗୋଟେ ସୁନାମୟ ନା, ମୁଁ ଗୋଟେ ରୂପାଇ ନା, ମୁଁ ଗୋଟେ ଫୁଲେ ଖେଳନା। ମୋ ବାପାର ପଇସା ଯେତେ ଜହ୍ନକୁ ଆଣିବ ତୋଳିବ, ମୁଁ ଚାହିଁଲେ ମୋ ଘର ସାରା ଗଣିବ ମାଣିକ ମାଳି। ଆରେ ହେଲେ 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 ମୋ ହାତ ଯେବେ ଖୋଜିଲି ହୁଏ ସେ ଚୋରି କରୁଛି, କ'ଣ କରିବି ହଉ ହଉ ହେଇଯାଉଛି। ମୋ ହାତ ଯେ
ହେଇଛି ବା ବହୁତ ଭଲ ଝିଅଟି ବହୁତ ସୁନ୍ଦର ଝିଅଟି ଭଲ ଘରର ଝିଅ ବହୁତ ପଇସା ବାଲା ଝିଅ କିନ୍ତୁ ତାଙ୍କର ଗୋଟେ ଫୋବିଆ କାଇଣ୍ଡ ଅଫ ଯୋଉଠି ଯିବେ ସେଠି ସେ ଚୋରି କରିବେ ଭଲ ଜିନିଷ ଦେଖିଲେ ସେ ଚୋରି କରିବେ ତ ସେଇଟା ବୁଝିବା ପାଇଁ ଦାଦାଙ୍କୁ ମୁଁ ବୁଝିବା ପାଇଁ ମୋତେ ସମୟ ଲାଗିଥିଲା ଟିକେ ଆକ୍ଚୁଆଲି ଫିଲ୍ମ ଦେଖିସାରିଲା ପରେ ଶୀତଲ ବି ବହୁତ ସାରା ଲୋକଙ୍କର ମନ ବି ଚୋରି କରିବେ ଏଇ ଗୀତ ମାଧ୍ୟମରେ ମୋର ଯାହା ଆଶା ଏବଂ ବିଶ୍ୱାସ ଗୀତରେ ତ ମୁଁ ପାଖାପାଖି ମୋର ବହୁତ ଯେଉଁଟା କହନ୍ତି ନା ଏଇଟା ଯେହେତୁ ତରଙ୍ଗ ପ୍ରଡକ୍ସନରେ ଆଗରୁ ବହୁତ ଗାଇଛି ଫିର୍ ବି ତରଙ୍ଗ ପ୍ରଡକ୍ସନରେ ଗାଇବାଟା ଗୋଟେ ଅଲଗା ଜିନିଷ ମୋର ଯାହା ମନର ଭାବନା ଏଇ ଗୀତଟି ମୋ ପାଇଁ ବହୁତ ସ୍ପେଶାଲ ପର୍ସନାଲି ମୁଁ ବି ବହୁତ ଆଶାବାଦ ଦେଇଛି ଯେ ବହୁତ ଲୋକଙ୍କ ମନ ଚୋରି ହଉ ଯାହା ହଉ ଆମକୁ ତ ଏଠି ବହୁତ ଭଲ ଲାଗିଲା ଆମେ ତିନି ଜଣ ହଠାତ୍ ମାନେ ଆମେ ହାତ ଉଠିଗଲା ତାଳି ମାରିବା ପାଇଁ ତ ଲୋକଙ୍କୁ ନିହାତି ଭାବରେ ଭଲ ଲାଗିଥିବ ସପ୍ରେ ଗୋଟେ ନେକଲେସ୍ ଚୋରି ହେଇଛି ଏତେ ଟଙ୍କା ଯଦି ଥିଲା ତାହେଲେ ଚୋରି କାଇଁ କରୁଥିଲେ ମ୍ୟାଡାମ୍ ମୋ ୱାଇଫ୍ଙ୍କ ବିଷୟରେ ଆଉ ପଦେ ଯଦି କହିଥିବ ନା ତାହେଲେ ମୋଠୁ ଖରାପ ଆଉ କେହି ବି ହେବେ ସରି ସାର୍ ମୁଁ ନିଜେ ଜାଣିନଥିଲି ଯେ ମୋ ସ୍ତ୍ରୀ ଗୋଟେ ଚୋରଣୀ ବୋଲି ଆମେ ଏବେ ଯିବା ଆପଣ ଦୁଇ ଜଣଙ୍କ ପାଖକୁ ତ ଆପଣ ଦୁଇ ଜଣଙ୍କର ବି କ'ଣ ଥିଲା କେମିଷ୍ଟ୍ରି ଦାଦାଙ୍କ ସହିତ କେମିତି କ'ଣ ବଣ୍ଡିଂ ଥିଲା କେମିତି କାମଟା ସ୍ମୁଥଲି ହେଲା ଦାଦାଙ୍କ ସାଙ୍ଗରେ ମାନେ ଆରମ୍ଭରେ ହିଁ ରହିଆସିଛି ବହୁତ ହି ଭଲ ଏକ୍ସପିରିଏନ୍ସ ଅଛି ଆଉ ଏଇ ଗୀତରେ ସ୍ପେଶାଲି କାହିଁକିନା ତାରଙ୍ଗ ସିନେ ପ୍ରଡକ୍ସନର ତ ସେଥିପାଇଁକି ସବୁ ସବୁ ଜିନିଷ ଚୁନ୍ ଚୁନ୍ କିଏ କରନ୍ତି ଆଉ ଏଇ ଗୀତରେ ବି ସେମିତି ହେଇଥିଲା ବାଇ ଲକ୍ ମୋ ନାଁଟା ଆଗରୁ ଥିଲା ବଟ୍ ମେଲ୍ ସିଙ୍ଗର ତ ମେଲ୍ ସିଙ୍ଗରଙ୍କ କ୍ଷେତ୍ରରେ ବହୁତ ସାରା ଅପସନ୍ସ ଆସୁଥିଲା ବଟ୍ ଫାଇନାଲି ଗୋଟେ ଅନ୍ତରର ଗୋଟେ ବ୍ୟୁଟି ଅଛି ଯେଉଁ ମେଲୋଡ଼ିଟା ଲାଗିଲା କି ଦାଦାଙ୍କୁ ଲାଗିଲା କି ଶଶାଙ୍କ ପାଇଁ ହିଁ ଜଷ୍ଟିସ୍ ଦେଇପାରିବେ ତ ସେଥିପାଇଁ ଶଶାଙ୍କ ଭାଇଙ୍କ ନାଁ ଫାଇନାଲ୍ ହେଲା ଆଉ ମୁଁ ବହୁତ ଖୁସି ହେଇଗଲି ଶଶାଙ୍କ ଭାଇଙ୍କ ସାଙ୍ଗରେ ଏଇଟା ମୋର ସେକେଣ୍ଡ ସଙ୍ଗ୍ ଟାଇଟେଲ୍ଟା କୁହାଯାଇ ନଥିଲା ମୋତେ ବହୁତ ପଛରେ କୁହାଗଲା ଜାଣିକି ମୁଁ ବି ଶୁଣିଲି ହଠାତ୍ ମୁଁ କହିଲି କହେ ମୋତେ କୁହାଗଲେ ବି ଏମିତି ଏ ଚୋରଣୀ ହଁ ଏ ଚୋରଣୀ ମୁଁ ବୁଝିପାରିଲିନି ଆରେ ଫିଲ୍ମର ଟାଇଟେଲ୍ ହେଉଛି ଚୋରଣୀ ବୋଲେ ଇଏ ତ ଚୋରଣୀ ଟାଇଟେଲ୍ ଗାଇଛି ବଟ୍ ଆମେ ରୋମାଣ୍ଟିକ୍ ସଙ୍ଗ୍ ଗାଇକି ବି ଆମକୁ ଚୋରଣୀ ଚୋରଣୀ ଚୋରଣୀର ସାଙ୍ଗ ଚୋରଣୀର ସାଙ୍ଗ ଯୋଉ ନଥାନ୍ତି କ'ଣ କହନ୍ତି ତାର ଆସିଷ୍ଟାଣ୍ଟ ଭଳିଆ ଚୋର କି ସିଡ଼ି ପକଡ଼ତା ଏବେ ଚୋର ସେ ବଡ଼ା ଚୋର ହୋତା ଆମେ ତ ସ୍ମୃତିଙ୍କର ଆଉ ସୋଇନୀଙ୍କର ଶୁଣିଦେଲୁ ଏକ୍ସପିରିଏନ୍ସଟା ଏବେ ଶଶାଙ୍କ ଭାଇଙ୍କ ପାଖକୁ ଯିବା ବିଚାର ଭାଇ ଜଣକ ବହୁତ କହିବାକୁ ଚେଷ୍ଟା କଲେଣି ବଟ୍ ତାପରେ ତାଙ୍କୁ ଦବେଇ ଦଉଛନ୍ତି ପରମାନେଣ୍ଟ କରି ଏକ୍ସପିରିଏନ୍ସ ଏତିକି କହିବି କି ମାନେ ଅଲରେଡ଼ି ତାଙ୍କ ଦାଦାଙ୍କ ସାଙ୍ଗେ କାମ କରିସାରିଛୁ ମାନେ ଯେମିତି ସ୍ମୃତି କହିଲେ କି ମାନେ ତାଙ୍କର ବୁଝିବାର ଶୈଳୀ ଟିକେ ନିଆରା ଥାଏ ତାଙ୍କର କେତେବେଳେ ମାନେ ସେ କ୍ୟାରେକ୍ଟର ମାନେ କ୍ୟାରେକ୍ଟର ୱାଇଜ୍ ହିଁ ବୁଝାନ୍ତି ସବୁ କଥାକୁ ଆଉ ସ୍ପେଶାଲି ଏଇ ଗୀତ ପଛର କାହାଣୀଟା ମୁଁ ଏଇଆ କହିବି କି ମାନେ ସେଦିନ ମାନେ କୋଇନ୍ସିଡେଣ୍ଟଲି ଆମେ ଦୁଇଜଣ ଯାକ ଗୋଟେ ଗୋଟେ ଷ୍ଟୁଡ଼ିଓରେ ହିଁ ଥିଲୁ ଅଲଗା ଗୋଟେ ଫିଲ୍ମର ଗୀତକୁ ରେକର୍ଡ଼ କରୁଥିଲୁ ତ ସେଇଠୁ ଆଗ ସୋହିନୀ ଆସିଲେ ତା'ପରେ ମୁଁ ଆସିକି ପହଞ୍ଚିଲି ତ ଗୀତଟା ଟ୍ୟୁନ୍ ମୋତେ ଦାଦା ପଠାଇଥିଲେ ବହୁତ ସୁନ୍ଦର ହେଇଥିଲା ଅବିୟସ୍ଲି ଦାଦା ବହୁତ ମେଲୋଡ଼ିୟସ୍ ବି କରନ୍ତି ଆଉ ନିର୍ମଳ ନାୟକ ସାର୍ଙ୍କୁ ଲେଖା ଏଇଟା ତେଣୁ ବହୁତ ବହୁତ ଧନ୍ୟବାଦ ଦାଦାଙ୍କୁ ଦେବି ଆଉ ଡକ୍ଟର ନିର୍ମଳ ନାୟକ ସାର୍ଙ୍କୁ ଦେବି ଆମର ଦେବୀ ଦତ୍ତ ସାର୍ ଅଛନ୍ତି ରଞ୍ଜନ ସାର୍ ଅଛନ୍ତି ଏଣ୍ଟାୟାର ଟିମ୍ ମୋର ବନ୍ଧୁ ତ୍ରିଭୁବନ ଯାହାକୁ ଆପଣ ଦୀପୁ ସାର୍ ବୋଲି ଡାକନ୍ତି ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଏ ଗୀତ ପାଇଁ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି ଆମେମାନେ ଖାଲି ଛୋଟ ଗୋଟେ ପାର୍ଟ ତା ଭିତରେ ସୋ ଥ୍ୟାଙ୍କ୍ସ ଟୁ ଗଡ୍ କି ମାନେ ଆମମାନଙ୍କୁ ଏତେ ସୁନ୍ଦର ଗୀତ ଗୋଟେ ଅପରଚ୍ୟୁନିଟି ଥ୍ୟାଙ୍କ୍ସ ଟୁ ଦାଦା ଯେତେବେଳେ ଆପଣ ଗାଆନ୍ତି ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଆପଣ ଗୀତ ଗାଆନ୍ତି ସେତେବେଳେ ଯେହେତୁ ହିରୋ ହିରୋଇନ୍ଙ୍କର ଜିନିଷଟା ଭାବିକି ମୁଣ୍ଡରେ ରଖିକି ଗାଇବାକୁ ପଡ଼େ ଯେ ହଁ ସେମାନଙ୍କର ଗୋଟେ ଏମିତି ହବ ସେତେବେଳେ ଆପଣ ନିଜକୁ ବି ଆଜ୍ ହିରୋ ଆଣ୍ଡ ହିରୋଇନ୍ ଭାବିକି ହିଁ ଗୀତ ଗାଆନ୍ତି ରାଇଟ୍ ବେଶୀ କଷ୍ଟ କରିବାକୁ ପଡେନି ତ ଏଇଟା ଆମର ଠିକ୍ ଫିକ୍ସ ଅଛି ଭଲ ଅଛି ଲାଇନ୍ ତ ଏଇଟା ଆମର ଫିଲ୍ ଭଲ ଅଛି ଏଇଠି ଠିକ୍ ଅଛି ତ ଏଇଟା ରଖିବା ଏଇଟା ହିଁ ଠିକ୍ ଅଛି ଇଭେନ୍ ଏକ୍ସପ୍ରେସନ୍ ସାଙ୍ଗରେ ବି ସାର୍ ଗାଇକି ଆମକୁ କହିଦେଇଥାନ୍ତି ତ ଇଜି ହୁଏ ବହୁତ ହେଲ୍ପଫୁଲ ହେଲ୍ପଫୁଲ ରହେ ସେ ନିଜେ ବି ଏତେ ଭଲ ସିଙ୍ଗର ତ
আচ্ছা যে এবে আপনার কহিলে যে গীতের গোটে পার্ট অছি যেটা কি শশাঙ্ক ভাই করে পারিবে বলি দাদাঙ্কর মুন্ডে থিলা যে না সি হি করে পারিবে এন্ড শশাঙ্ক ভাই বি কহিলে যে নাই সেটা পারিবি সেইটা সেই পার্টটা বহুত সুন্দর হেইছি তো ভাই আপন ভাউজঙ্কু যাই কি শুনেই থিলে গীতটা নিহত মু তো যেবে সেটি রেকর্ড হেইথিলা মু তাকু মোবাইল রে গীতকু চুরি করে নিয়ে আসছিলি রাইট সমস্ত চুরি চুরি কেন সে গীতর অডিও আমাকু মিলি নথিলা এই ফার্স্ট মু চুরি করতলি তারপরে তমুকু দেইতিলি হ্যাঁ দেখো রা সব এইটি সারাকু কোনতি মানে অরিজিনাল অডিওটা ই আনিছিলা বাট মু তাকু রেকর্ড করি আনিছিলি বিকজ মানে সে গীতটা এতে সুন্দর থিলা সেদিন মু টিকে ব্যস্ত ভিতরে থিলি সুন্দর ভাইয়ার রেকর্ডিস্ট এন্ড মিক্সিং সবু করিছতি অ্যাকচুয়ালি রুল থাকে কি রিলিজ না হওয়া আগর গীত গীত ঘুষপেটি দেখি মানে লাঞ্চ দেখি তো মতো সেঠু আনিয়া পড়ছিল সুন্দর ভাই যে রেকর্ডিস্ট মানে অবভিয়াসলি মানে ইয়ে নাম ইয়াদ রাখা চাইয়ে তো সেটা গোটে হয়েছিল বাট গীতটা বহু সুন্দর হয়েছে মানে যেমন মিলিগলা মিলিগলা মানে লাইক মানে কি আমাকে ভালো গীতটা হিঁ মিলিগলা মিলিগলা না আপনার ভালো গীতটা মিলিগলা মিলিগলি বহুত জলদি তাহলে আপনার টিকে পদে দীপদ গাইকি যদি টিকে শুনে দেবে মিলিগলা মিলিগলা মতে আজি রূপা জন মিলিগলা আস্তে আস্তে মন সারা ছিটা ছিটা খুশি রঙ ঢালি দেলা লাজুয়া হস ঝরে দে আখিরু নিদ চোরে নেলা বুঝি গলা হে আখি মোর তাই সারা বুঝি গলা ধীমা ধীমা ছাই নিধি স্বপ্ন রে হজি গলা হজি গলা মিলি গলা মিলি গলা মতে আজি রূপা জন্য মিলি গলা আস্তে আস্তে মন সারা ছিটা ছিটা খুশি রঙ ঢালি দেলা মিলিগলা মিলিগলা মতে আজি রূপা জন্য মিলিগলা আস্তে আস্তে মন সারা ছিটা ছিটা খুশি রঙ ঢালি দেলা যেমিতিকি একা থিলি অজনা বাটোই অনত ঘোড়ে দেই গলাসি চলা বাটি অসরন্তি ছা গীতটা আসিলা পরে আপনার ইগর হইকি বসবে আচ্ছা চোরণী গীত তো আপনার গাইছেন
ଆପଣଙ୍କ ହାତ କେବେ ଏମିତି ଖୁଜିଲି ହେଇଛି ଏମିତି କୋଉଠୁ ଟିକେ ଏମିତି କରିଛନ୍ତି ଆକ୍ଚୁଆଲି ଦୋକାନ ମୋକାନ ନାହିଁ ଏଇଟା ସମସ୍ତେ କରନ୍ତି ଆମ ଗୀତ ଭିତରେ ବି ମେନ୍ସନ୍ ହେଇଛି ଯେ ବାପ ପକେଟରୁ କିଏ କରେ ନାହିଁ ଚୋରି ଗରାଖକୁ ଠକେ କିଏ ଦଣ୍ଡି ମାରି ମାରି ତ ମୋର ବି ଏଇଟା ଆକ୍ଚୁଆଲି ଅଭ୍ୟାସ ଥିଲା ଛୁଆବେଳେ ମମି ପର୍ସରୁ ଦୁଇ ଟଙ୍କା ଟଙ୍କା ଚୋରି କରିକି ଆଇସକ୍ରିମ୍ ଖାଇବା ଆଚ୍ଛା ଏମିତି ତାହେଲେ ଆପଣଙ୍କର ବି ହାତ ତାହେଲେ ଗୀତଟା ବାଛିକି ପିଲାକୁ ମିଳିଛି ଯେମିତି ସୋହିନୀ କହୁଥିଲେ କି ମାନେ ଦାଦା ସୋହିନୀକୁ ଲିଷ୍ଟ ରଖିଲେ ମତେ ପର୍ଟିକୁଲାର ସେଇ ପଏଣ୍ଟ ପାଇଁ ମାନେ ମତେ ଭାବିଲେ ତ ଲାଇକ୍ ମାନେ ସ୍ମୃତିକୁ ବି ମାନେ ତା ଜୋନ୍ ପାଇଁ ଭାବିଛନ୍ତି ଠିକ୍ ଭାବିଛନ୍ତି ମାନେ ହିରେ କି ପରଖ ଜୋରି କୁ ହୋତେ ଆମ କେସ ରେ ଆମ ଜୋରି ସବୁଠୁ ମାନେ ଦାଦା ବଡ କଥା କି ମାନେ ଦାଦା ଜାଣି ହଁ ଜାଣି ପାରନ୍ତି ଯେ ଏ ଗୀତ କି ଭଲ ଗାଇ ପାରିବ କି ମାନେ ପରଫେକ୍ଟ କା ପାଇଁ ରହିବ ଗୁଣେ କଣ ଗୁଣ ଚିହ୍ନେ ଗୁଣିଆ ଗୁଣେ ଲୋକମାନେ ବହୁତ ଜାଣିଥିବେ କି ନାହିଁ ବହୁତ ଲୋକ କମ୍ ଜାଣିଥିବେ କି ଦାଦା ରିସେଣ୍ଟଲି ତାଙ୍କ ଦେହ ବହୁତ ଅସୁସ୍ଥ ଥିଲା ଆଉ ଆମେ ଏଇ ଫିଲ୍ମର ଡବିଂ ବେଳେ ବି ସେ ଉପରେ ବହୁତ ଅସୁସ୍ଥ ଥାଇକି ମଧ୍ୟ ସେ ଷ୍ଟୁଡିଓକୁ ଆସିଲେ ତାଙ୍କର ପେସେନ୍ସ ଆଉ ସେଇ ମାନେ ସେ ସବୁବେଳେ ଯେମିତି ମାନେ ଖୁସି ମିଜାଜ ଯେମିତି ଥାନ୍ତି ସେମିତି ଆଉ ମାନେ ଜଣା ବି ପକେଇ ଦଉନଥିଲେ ଆଉ ସେମିତି ବି ମାନେ ସେଇଥିରେ ସେ ନିଜେ ବି ଗୋଟେ ମାନେ ଫନି ଟାଇପ୍ର ଗୀତ ଗାଇଛନ୍ତି ଯୋଉଟାକି ମାନେ ସିଚୁଏସନ୍ ଅଲଗା ବଟ୍ ସେ ଗାଇବାର ମାନେ ଟେକ୍ନିକ୍ ମାନେ ତାଙ୍କର ଅଲଗା ଏଇଟା ମାନେ ତାଙ୍କୁ ଦାଦାଙ୍କ ଗୀତ ଅଭିଜିତ ଦାଦାଙ୍କ ଗୀତ ତ ନିହାତି ହେବ ଏମିତି କୋଉ ଯେକୌଣସି ଫଙ୍କସନ୍ ଯେକୌଣସି ଏଜ୍ ର ଲୋକ ହଉ ସେ ଶୁଣିବା ପାଇଁ ନିହାତି ଚାହିଁବ ଦାଦା ଏମିତି ହିଟ୍ ପରେ ହିଟ୍ ଦେଇ ଚାଲନ୍ତୁ ଆପଣମାନଙ୍କ ସହିତ ବି ଏମିତି କାମ ଉପରେ କାମ କରି ଚାଲନ୍ତୁ ମାନେ ମୁଁ ଜାଣିନଥିଲି ଯେ ଏଇ ଗୀତଟା ମୋତେ ଗାଇବା ପାଇଁ ମିଳିଛି ବୋଲି ମୋତେ ସ୍ୱୟଂ ଫୋନ୍ କଲା କି ଶଶାଙ୍କ ଭାଇ ଗୋଟେ ଫ୍ରି ଅଛ କି ମୁଁ କହିଲି ହଁ କହୁନୁ ନା ମୋତେ ସବୁବେଳେ ସେ ଫୋନ୍ ଲାଗେ ଘରକୁ ଡାକିବା ପାଇଁ ମୁଁ କହିଲି ହଁ ଘରକୁ ଯାଇପାରିବି ଆଉ କ'ଣ କହୁଛୁ କ'ଣ ନା ଘରକୁ ଡାକୁନି ମୁଁ ଷ୍ଟୁଡ଼ିଓ ଡାକୁଛି ମୁଁ କ'ଣ ପାଇଁ ଦାଦାଙ୍କର ଗୋଟେ ଗୀତ ଅଛି ଆଉ ନିଏ କଥା ହେବେ ସେଠୁ ଦାଦା କଥା ହେଲେ କହିଲେ ଶଶାଙ୍କ ବାବୁ କେଉଁଠି ଅଛୁ ମୋତେ ଲାଗିଲା କି ତାଙ୍କ ଦେହ ମାନେ ଅସୁସ୍ଥ ଅଛି ମୁଁ କଥା ହେଲା ଭିତରେ ସେଠୁ କହିଲେ ଗୋଟେ ଗୀତଟେ ସୁନ୍ଦର ଗୀତଟେ ଅଛି ତ ମୁଁ ବହୁତ ଖୁସି ହେଲି କି ମୁଁ ଦାଦା ଟିକେ ଟ୍ୟୁନ୍ ପଠାନ୍ତୁ ମୁଁ ଟିକେ ଶୁଣିବାକୁ ଚାହୁଁଛି ଟ୍ୟୁନ୍ଟା କେମିତି ଅଛି ଶୁଣିଲା ପରେ ମୁଁ ସେଟା ଆଣିଲି ମୁଁ କହିଲି ଦାଦା ଲକ୍କେ ଆମେ ମାନେ ମାନେ ମୁଁ ଯାଇକି ଗାଇବି ଗୀତଟା ଏନି ହଉ ଯେମିତି ହଉ ସେଦିନ ରେକର୍ଡିଂ ଆମର ଥିଲା ମୁଁ ସାରିକି ଯାଇକି ପହଞ୍ଚିଲି ଆଉ ଆଉଟପୁଟ୍ ମାନେ ଅଲରେଡ଼ି ମାନେ ଆପଣଙ୍କ ସାମ୍ନାରେ ମୂର୍ତ୍ତି ନ ମିଳିଲେ ମୁଁ ଦେଖେଇ ଦେବି ମୁଁ କେତେ ନମ୍ବର ହାରାମି ଦାଦାଙ୍କ ପାଇଁ ଏମିତି ଥିଲା ଦାଦା ସେଥିପାଇଁ ଡାକନ୍ତି ଦାଦା ସେଥିପାଇଁ କୁହନ୍ତି କି ସୋହିନୀ ତୁ କ'ଣ କରୁଛୁ ଏବେ ଆ ଡମିଟା ଗୋଟେ ଗୋଟେ ଗୀତ ଅଛି ଡମିଟା ଗାଇଦେ ସେଠୁ କାହିଁକିନା ଡମିରେ ମୁଁ ଫାଇନାଲ ଗାଇ ମାନେ ଡମିରେ କିଛି ଟେନସନ୍ ହିଁ ନଥାଏ ନା କେବେ ଫାଇନାଲ ହେବାକୁ ଯାଉଛି ମୁଁ ବିନ୍ଦାସ ଗାଇଦିଏ ଆଉ ସେଇଟା ହିଁ ଫାଇନାଲ ହେଇଯାଏ ଆରେ ବାପରେ ମୋ କେସ୍ରେ ବି ସେ ହୁଏ ଇଭେନ୍ ଇଫ୍ ଏଇ ଯେଉଁ ଗୀତଟା ମୁଁ ଗାଇଛି ଦାଦା ମୋତେ କହିଲେ କି ଏଇଟାକୁ ଟିକେ ଫୁଲେଇ ହେଇ ହେଇ ଗାଇବୁ ମୁଁ କହିଲି ଠିକ୍ ଅଛି ମୁଁ ଯେତେବେଳେ ଷ୍ଟୁଡ଼ିଓ ପହଞ୍ଚିଲି ଦାଦାଙ୍କୁ ଆସିବା ପାଇଁ ଟିକେ ଲେଟ୍ ହେଲା ମୁଁ କହିଲି ଠିକ୍ ମୁଁ ଗାଇଦେଇଥିବି ଦାଦା ସେଠି ଶୁଣି ଜାଗା ଡମି ତ ଗାଉଛି ମୁଁ ଫୁଲେଇ ହେଇ ହେଇ ଗାଇଦେଲି ମୋର ଟିମ୍ବର ଯେମିତି କହିଲେ ଟିକେ ବୋଲ୍ଡ ଟିମ୍ବର ଦାଦା ଆସି ଶୁଣିଲେ ତୁ କ'ଣ ଗାଇଛୁ ଏଇଟା କାହିଁ ଗାଇଛୁ ଏମିତି କ'ଣ ପାଇଁ ଗାଉଛୁ ମୁଁ ଦାଦା ଫୁଲେଇ ହେଇ ଗାଇଛି ନା ନା ତୁ ତୋ ଭଏସ୍ରେ ଗା ମୁଁ ତ ବୁଝିପାରିଲିନି ନା ତୁ ତୁ ଯେମିତି ଚିଲେଇ ଗାଉ ସେମିତି ଗା ଆମର ମୁଡ୍ ଏଇଆ ମୋ ହିରୋଇନ୍ ଏଇଆ ଚାହୁଁଛି ସିଏ ଆସିଲା ବେଳେ ଚାଲିପାରୁନଥିଲେ କିନ୍ତୁ ଯେତେବେଳେ ସେ ବୁଝିବା ଷ୍ଟାର୍ଟ କଲେ ସେ ନାଚିଗଲେ ଟୋଟାଲି ସୁଭଦ୍ରାଙ୍କ ଷ୍ଟୁଡ଼ିଓରେ ରେକର୍ଡ ହେଉଥିଲା ତା ପୂର୍ବରୁ ମୁଁ ଦୁଇଥର ଗାଇଦେଇଥିଲି ଦାଦାଙ୍କ ଆସିବା ପୂର୍ବରୁ ତଥାପି ହେଲାନି ଦାଦା ଆସିଲେ ସିଚୁଏସନ୍ ବୁଝେଇଲେ ମୁଁ ଗାଇଲି ମୁଁ ଗାଇବାର ଦୁଇ ଦିନ ପରେ ଜାଣିଲି ଯେ ସେ ଗୀତ ମୁଁ ଗାଇଲି ବୋଲି ମାନେ କେତେଟା ଟେକ୍ରେ ଓକେ ହେଲା ଗୀତ ଆଗରୁ ତ ମୁଁ ଦୁଇଟା ଦୁଇଥର ଗାଇଦେଇଥିଲି ଆବସେଣ୍ଟରେ ଦାଦାଙ୍କର ସେ ଦୁଇଟା ଦାଦା ଆସିଲା ପରେ ପୁଣି ଗାଇଲି
ମୋର ମନେ ନାହିଁ କହିପାରିବିନି କେତେ ଆପଣଙ୍କୁ କେତେଟା ଟେକରେ ହେଇଗଲା ମତେ ଗୋଟେ ଦେଢ ଘଣ୍ଟା ଖଣ୍ଡେ ଲାଗିଥିଲା ଗାଇବା ଦେଢ ଘଣ୍ଟା ଲାଗିଗଲା ସେଇ ଟାଇମିଂ ପ୍ରାୟ ସମସ୍ତଙ୍କୁ ଯେତେବେଳେ ଗୀତ ହେଇଗଲା ମାନେ ଦାଦା ନିଜେ ଜାଣିଲେ ଯେ ସିଏ ସାଟିସ୍ଫାଏଡ୍ ହେଲେ ଯେ ହଁ ଗୀତଟା ବହୁତ ଭଲ ହେଇଛି ସେତେବେଳେ ଦାଦାଙ୍କ ରିଆକ୍ସନ୍ କ'ଣ ଥିଲା ସେ କ'ଣ କହିଥିଲେ ତାଙ୍କ କଥା ଶୁଣିକି ଆପଣମାନଙ୍କ ରିଆକ୍ସନ୍ଟା କ'ଣ ଥିଲା ଦାଦା କେବେ ସାଟିସ୍ଫାଏ ହୁଅନ୍ତିନି ଦାଦା କେବେ ସାଟିସ୍ଫାଏ ହୁଅନ୍ତିନି ସିଏ ସବୁବେଳେ ଭଲ ଗାଉନଥିବ ଆଜି ବିରିୟାନୀ ମୋ ତରଫରୁ ମୋ ତରଫରୁ ଆଉ ଥରେ ତ ଏମିତି ହୁଏ କିନ୍ତୁ ମାନେ ମୁଁ ତ ନିଜେ କନଫ୍ୟୁଜ୍ ହେ ସିଙ୍ଗର୍ଟା ଏମିତି ଗାଉଛି ଦାଦା କ'ଣ ଏମିତି କହୁଛନ୍ତି ମୁଁ ବୋଧେ ଭୁଲ ଅଛି ଡିସିସନ୍ଟା ସେ ନିଜେ ନିଅନ୍ତିନି ସେ ତାଙ୍କ ପାଖରେ ଯେଉଁ ସିଙ୍ଗର୍ ବଢିଆ ଗାଉଛି ନା କେମିତି ଗାଉଛି କେମିତି ବଢିଆ ଶୁଭୁଛି ନା ତ ସିଏ ଆମମାନଙ୍କ ରିଭ୍ୟୁ ବି ସମସ୍ତଙ୍କର ନିଅନ୍ତି ଲାଇକ୍ ଆପଣ ଗାଉଛନ୍ତି ଆମର ପଚାରିବି ଯେ ମୁଁ କହିଲେ ଦାଦା କେବେ ସାଟିସ୍ଫାଏଡ୍ ହୁଅନ୍ତିନି ଯଦି ମୁଁ କହିବିନି ଆଉ ଛଅ ଜଣ ଯିଏ ଶୁଣିବେ ସେମାନେ କହିବେ ଭଲ ଗାଇଛୁ ତାପରେ ଗୀତ ଫାଇନାଲ୍ ହବ ଏଇଟା ଗୋଟେ ମାନେ ଏତେ କଥା ତାହେଲେ ଅଛି ଯେତେବେଳେ ଦାଦାଙ୍କ ଆପ୍ରୁଭାଲ୍ଟା ଫାଇନାଲି ମିଳିଯାଏ ଯେ ହଁ ହଁ ଭଲ ଥିଲା କି ଯାହା ବି ସେତେବେଳେ ଆପଣଙ୍କର ରିଆକ୍ସନ୍ କ'ଣ ଦେଇଛି ଦାଦା ବହୁତ ଖୁସି ଅଛନ୍ତି କି ମାନେ ବହୁତ ଦିନ ପରେ ତମ ଭଏସ୍ ଶୁଣିଲି ମାନେ ଆକ୍ଚୁଲି ମୁଁ ବହୁତ ଦିନ ପରେ ତାଙ୍କ କମ୍ପୋଜିସନ୍ ଗାଇଲି ମାନେ ମୁଁ କହିବି ଦୁଇ ତିନି ବର୍ଷ ମାନେ କୋଭିଡ୍ ପୂର୍ବରୁ ଆମେ ଗାଇଥିଲୁ ବଟ୍ ସେ ଫିଲ୍ମ ମାନେ ଅନଫର୍ଚୁନେଟ୍ଲି ମାନେ ଏଇଟା ରିଲିଜ୍ ହେଇନି ତାପରେ 2 ବର୍ଷ ପରେ ପୁଣି ଗାଇଲି ତ ନିହାତି ଗୋଟେ ଫ୍ରେଶ୍ ଦାଦାଙ୍କୁ ଲାଗିଲା କି ନାହିଁ ଠିକ୍ ଅଛି ଆଜି ମୋ ଝିଅ କ'ଣ ଆଣିଛି ଏକ୍ଜାମ୍ ପେପର ଆଇ ମିନ୍ ଲଭ୍ ସେ ମୋ ଭଳିଆ ଚୋରଣୀ ନୁହନ୍ତି ସେ ପୁଲିସ ଗୋଟେ ଚୋରକୁ ମୁଠୁ ବଞ୍ଚେଇବା ଇମ୍ପୋସିବଲ ବାପା ତମେ ଭୁଲି ଯାଉଛ ଯେ ମୁଁ ଗୋଟେ ପୋଲିସ